ହ୍ୟାଲୋ ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶୁକ୍ରବାର, ମଟନ୍ ଆସିଛି। ମୁଁ ଏବେ ମଟନ୍ ଧୋଇ ଦେଇକି ଏବେ ସେଥିରେ ଗୋଟା ମସଲା, ତେଜପତ୍ର, ସୋରିଷ ତେଲ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଟେ ରସୁଣ ଆଡ଼୍ କରିଦେଇଛି। ସେ ତାକୁ ଗୋଳେଇକି ରଖିଦେବେ। କିଛି ସମୟ ଛାଡ଼ିକି ଦହି ଆଡ଼୍ କରିଦେଲି, ଦହିଟା ଗୋଳେଇକି ରଖିଦେଲି। ଏବେ ମୁଁ 2ଟା ପିଆଜ, ରସୁଣ, ଟମାଟୋ, ଆଳୁ ସବୁ ନେଇଯାଇଛି, ମସଲା ଏବେ ରେଡ଼ି କରିଦେଇଛି। ଏବେ ମୁଁ ଅଦା ରସୁଣ ବାଟୁଛି, ବାଟିକି ହାଲକା ସେଥିରେ ପିଆଜ ବି ପକେଇଛି, ସୋରିଷ ତେଲ ପକେଇକି। ଏବେ ଆଳୁରେ ମୁଁ ଲୁଣ ହଳଦୀ ଗୋଳେଇକିରି ତାକୁ ଟିକେ ହାଲକା ଭାଜିଦେବି। ଏବେ ଆଳୁ ଭାଜୁଛି ସାଙ୍ଗମାନେ, ଆଳୁ ଭାଜି ହେଇଗଲାଣି। ସୋରିଷ ତେଲରେ କିଛି ଚିନି ପକେଇଦେବି, ଚିନିରେ ମୁଁ ଗୋଟା ମସଲା ପକେଇଦେବି। ଚିନି କଲର୍ ଆସିଲା ପରେ ସେଥିରେ ପିଆଜ ଆଉ ଅଳ୍ପ ଲୁଣ ଟିକେ ପକେଇଦେବି, ପିଆଜଟା ଜଲ୍ଦି ପାଚିଯିବ। ପିଆଜ ହାଲକା ଭାଜି ସାରିଲା ପରେ ଟମାଟୋ ପକେଇଦେଲି, ଟମାଟୋଟା ଟିକେ ଭାଜି ହେଇଗଲା। ସେଥିରେ ମୁଁ ମସଲା, ଯେଉଁ ବାଟିଥିବା ମସଲାକୁ ପକେଇଦେଲି ଆଉ କିଛି ଗୁଣ୍ଡ ମସଲା ବି ଆଡ଼୍ କରିଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟେ କଞ୍ଚା ଲଙ୍କା। ମସଲା ଏବେ ମୋର ସାଙ୍ଗମାନେ ହେଇଗଲାଣି। ସେଥିରେ କସ୍ତୁରୀ ମେଥି ଆଉ ଗୋଟା ରସୁଣ ପକେଇଦେଲି। ମସଲାରୁ ତେଲ ବାହାରିଲା ପରେ ସେଥିରେ ମୁଁ ମଟନ୍ ଆଡ଼୍ କରିଦେଲି। ମଟନ୍ ଆଳୁ ଏବେ ମୁଁ ପକେଇକି ଗୋଳଉଛି। ଏବେ ମୁଁ ମଟନ୍ ଆଳୁରୁ ତେଲ ପୁରା ଦେଖନ୍ତୁ ବାହାରି ଆସିଲାଣି, ପାଣି ବି ଆଡ଼୍ କରିଦେଲି। ତାପରେ ମୁଁ 2ଟା ସିଟି ଦେଇଦେବି, ତାପରେ ମୋର ହେଇଯିବ ରେଡ଼ି ପୁରା ମଟନ୍। ମଟନ୍କୁ ଆଜି ଉଷୁନା ଭାତ। ଏବେ ମଟନ୍ ରେଡ଼ି ହେଇଗଲା। ସେଥିରେ କିଛି ଗରମ ମସଲା, ଧନିଆ ପତ୍ର ପକେଇକି ମୋର ଏବେ ମଟନ୍ ଦେଖନ୍ତୁ ପୁରା କଲର୍ କେମିତି ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମଟନ୍ ଆଉ ଭାତ ଏବେ ହେଇଗଲା ରେଡ଼ି। ଆଜିର ଲଞ୍ଚରେ ମଟନ୍କୁ ଭାତ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଅଧିକ ମାତ୍ରାରେ ସେୟାର କରିବେ। ରହୁଛି, ବାଏ।